ଟୁଲୁ ଭାଇ କଣ ହେଇଛି କହୁଛି ଖୁସି ନାଚୁଛୁ ନାଚିବିନି କଣ ପାଇଁ ସେଇଭଳିଆ ଖୁସି ଖବର ବା ପୋଲିସ ଚାକିରି ହେଇଯାଇଛି ବାବୁ ଦରମା 80,000 ଲାଞ୍ଚ ମିଳୁଛି ପଇସା ଗଦା ସେଇ ପଇସାରେ ଜାଗା କିଣିବି ଘର କିଣିବି ବାପରେ ଆଉ ସେ ପଇସା ଚାରିଚକିଆ ଗାଡି କରିବି ମାରୁଛ କଣ ଭାଇ ତାକୁ ପାଠ ପଢିକି ପୋଲିସ ଅଫିସର ବୁଢାର ବାପା ତମ ସବୁ ସ୍ୱପ୍ନ ଗାଡି କିଣି ଜାଗା କିଣି ଆଉ 4 ଖଣ୍ଡ ବାଉଁଶରେ ନେଇକି ଯା